Matric third class pass, sir, ex regular. Okay, sit down. Thank you, sir. ଓଡ଼ିଶାରେ ସବୁଠୁ ଅଧିକା ଗଞ୍ଜେଇ ଚାଷ କୋଉଠି ହୁଏ? ଭାତ କେତେ ଦିନ ରହିଲା ପରେ ହାଣ୍ଡିଆ ତିଆରି ହୁଏ? ଦେଶୀ ଆଉ ବିଦେଶୀ ଭିତରୁ ନିଶା ଅଧିକା କୋଉଥିରେ? କ'ଣ ହେଲା? ମାଟ୍ରିକରେ third class pass, ex regular, ଏଇ ସାଧାରଣ ପ୍ରଶ୍ନ ଉତ୍ତର ଜାଣିନା? ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ବେକାରୀ ଯୁବକ ଚାକିରି ନ ପାଇ ବୁଲୁଛନ୍ତି, ସେଇମାନଙ୍କ ଖଟି ସ୍ଥାନରେ ହିଁ ସବୁଠୁ ଅଧିକା ଗଞ୍ଜେଇ ଚାଷ ହୁଏ। ଆମ ପରି ଯୁବକମାନଙ୍କର ଚାକିରି ନାହିଁ, ପଇସା ନାହିଁ। ଆମେମାନେ ସଜ ପଖାଳକୁ ବି ମନକୁ ବୁଝେଇ ହାଣ୍ଡିଆ ଭାବି ପିଇ ଦେଉଛୁ ସାର୍। ଦେଖ, ଏ ଚାକିରି ପାଇବାର ସମସ୍ତ ଯୋଗ୍ୟତା ତମର ଅଛି, ହେଲେ ଦବାର ଆମର ଯୋଗ୍ୟତା ନାହିଁ। ତ କୋଉ ବାଳକୁ ଡାକୁଥିଲ? ମାଙ୍କଡ଼ ବସିଛି ଡାଳରେ, ତମ ଚାକିରି ମୋ ବାଳରେ। Anyway, thank you, thank you so much.